Hello friend, Jay Jagannath. Welcome to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ପ୍ରାୟ 2 ଦିନ ହେଲାଣି ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରୁନି, କାରଣ ଟିକେ ବ୍ୟସ୍ତରେ ରହିଯାଇଥିଲି। ଛୋଟ ବଡ଼ ଯେହେତୁ ମୁଁ, ତାପରେ ଘରେ ବି ମୁଁ ନାହିଁ। ମୁଁ ଆସିଛି, ଆମ ଘରକୁ ଆଇଛି, ତ ଟିକେ ଏପଟ ସେପଟ ହେଇକି ଟିକେ ବ୍ୟସ୍ତ ରହିଯାଇଥିଲି, ଭିଡ଼ିଓ ବନେଇ ପାରିନଥିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ତ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନୁହଁ, ଏଇଟା ଘରେ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ସେଇଟା କ'ଣ। ଆପଣମାନଙ୍କୁ ମୁଁ ଦେଖାଉଛି, ନିଶ୍ଚିନ୍ତ ଦେଖିବେ, ଆପଣମାନଙ୍କୁ ବି ଦେଖେଇବି। ହଁ, ଭିଡ଼ିଓଟା ପୁରା ପୁରା ଫୁଲ୍ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ଏ ଗାଡ଼ି ସାଉଣ୍ଡରେ କିଛି ଶୁଣାଯାଉନି। ହଉ, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ଖରା ଟିକେ ଆଜି ଟିକେ ଖରା ପାଗ ଦେଇଛି। ଏପଟ ସାଇଡ଼୍ ଟିକେ ଟିକେ ବର୍ଷା ଉଠେଇ ଆସିଲାଣି। ଟିକେ ଖରା ଦେଉଥିଲା, ଟିକେ ଭଲ ଲାଗୁଥିଲା। ବର୍ଷା ହେଲେ ପୁରା ବେକାର। ଖରା ଦିନେ ମୁଁ କହୁଛି କାହିଁ ଖରା ହେଉନି, ବହୁତ ଗରମ ଲାଗୁଛି, ଟିକେ ବର୍ଷା ହେଲେ ଟିକେ ଶାନ୍ତି। ପୁଣି ବର୍ଷା ଦିନ ଅଛି, କାହିଁ ବର୍ଷା ହେଉଛି, ଖାଲି ଚିଡ଼ଚିଡ଼ ଲାଗୁଛି। କ'ଣ କରିବା, ମନ ସବୁଆଡ଼କୁ ଚାହୁଁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବାରିଘର। ଦେଖନ୍ତୁ, ବର୍ଷା ପକେଇଲା, ଖାଲି ବଣ। ଆପଣମାନେ ଭାବୁଥିବେ ବଣ ଜାଗାରେ କ'ଣ କରୁଛି। ନା, ଏଇଟା ହେଉଛି ବାରିଟା। ପୁରା ଆପଣମାନଙ୍କୁ ଫୁଲ୍ ଦେଖାଉଛି ବାରିଟା। ରୁହନ୍ତୁ, ଆପଣମାନଙ୍କୁ ମୁଁ ବାରିଟା ଫୁଲ୍ ଦେଖାଉଛି। ଏଇଟା ହେଉଛି ତରାଟ ଫୁଲ ଗଛ। ଫୁଲ ତୋଳି ନେଇଛନ୍ତି ଠାକୁର ପୂଜାକୁ। ଟିକେ ଟିକେ କଢ଼ ହେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ କଢ଼ ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ଫୁଟେ ପୁରା। ତାପରେ ଆପଣମାନେ ଦେଖୁଥିବେ, ଆପଣମାନଙ୍କ ପାଖକୁ ମୁଁ ସେଇ ଜାଗାଟା କ'ଣ ନେଇକି ଯିବି। କ'ଣ ଯେଉଁ ନୀଳ ନୀଳ ଟିକେ ଯେଉଁ ଦେଖାଯାଉଛି, ସେଇଟା ମୁଁ ଆପଣଙ୍କ ପାଖକୁ ନେଇକି ଯିବି। କ'ଣ ଆପଣମାନେ ମୋତେ କହିବେ ସେଇଟା କ'ଣ? ଏଇଟା ଆମର ସୁନ୍ଦର ବାରି। ନଡ଼ିଆ ଗଛ ଲାଗିଛି, ବାଉଁଶ ଗଛ ସେଇ ଦୂରରେ, ସେଇଠି ଲେମ୍ବୁ ଗଛ, ଗୁଆ ଗଛ ଟିକେ ଟିକେ ହେଇଛି। ସେଇଟା କ'ଣ ଆପଣମାନଙ୍କୁ ବି ମଧ୍ୟ ନେଇକି ଯିବି, ଆପଣମାନେ ଦେଖିବେ। ମୋର ସବୁଠାରୁ ଫେଭରେଟ୍ ଗଛ, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛି ନେବି ନେବି ବୋଲି, ଯେତେ ଥର ଆସୁଛି ଘରକୁ ମୁଁ ନେଇପାରୁନି। କିନ୍ତୁ ଏଥର ପୁରା ମୁଁ ପୁରା ଭାବି ନେଇଛି, ପୁରା ନେଇକି ହିଁ ଯିବି। ସେ ଗଛ ମୋତେ ନିହାତି ଦରକାର। ତାପରେ ବର୍ଷା ହେଲାଣି, ମୁଁ ତ ନାହିଁ, ଟିକେ ଟିକେ ଇଏ ହେଲାଣି, ମମି ଆଉ ଦାୟିତ୍ୱ ନେଇପାରୁନି। ଆପଣମାନଙ୍କୁ ସେ ଗଛଟା ମୁଁ ଦେଖାଉଛି। ଆପଣମାନେ ବି ସେ ଗଛଟା ଜାଣିଥିବେ କ'ଣ। ଚାଲନ୍ତୁ ଦେଖେଇବି। ଡର ବି ଲାଗୁଛି, ବର୍ଷା ଦିନ, କାନ୍ଦି ଜୋକ ଥିବ, କାମୁଡ଼ି ଦେବ। ଜୋକ ନାହିଁ ବୋଲି ମମି କହୁଛି, ତଥାପି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଗଛ ଆପଣମାନେ ଚିହ୍ନିଥିବେ। ଶୁକୁଟି ଶୁକୁଟି ସାରିଲାଣି କ'ଣ? ମୋ ଗଛ ସବୁ ସଢ଼େଇ ସାରିଲାଣି ମମି। ଭଲ ଦେଖୁନ, ଭିତରେ ଅଛି, ଭଲ ବଡ଼ ବାଲା। ଏ ଗଛ ପୁରା ନଷ୍ଟ ହେଇଗଲାଣି, ତଥାପି ନେଇକି ତାକୁ ଦାୟିତ୍ୱ ନେବା। ଭିତରେ ଅଛି ବଡ଼ ଗଛ। ସେ ଭିତରେ ଗୋଟେ ବଡ଼ ଗଛଟା ଅଛି, ତେଣୁ ତା ଭିତରେ ମୁଁ ଯିବିନି, କାନ୍ଦି ଜୋକ ଥିବ। ଯେଉଁ ଗୁଆ ଗଛ, ତାପରେ କେଉଁ ଗଛଟା ମନେ ପଡ଼ୁନି ଠିକ୍ ଟାଇମ୍ରେ। ଆମ୍ବ ଗଛ, ଆମ୍ବ ଗଛ ଭିତରେ ଗୋଟେ ଗଛ ଅଛି, ସେଇଟା ବି ବହୁତ ବଡ଼ ଗଛ। ସେଇଟା ମୁଁ ଦେଖେଇ ପାରିବିନି, ଯିବାକୁ ଡର ଲାଗୁଛି, କାନ୍ଦି ଜୋକ ଥିବ, କାମୁଡ଼ି ଦେବ। ପୁରା ସବୁଠାରୁ ଭୟ ହେଉଛି ସେ ଜୋକ। ତଥାପି ମୁଁ ଡରି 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 ଆଉଛି। ଦେଖନ୍ତୁ, ଆମ ବାରିପଟ ଏପଟ ସାଇଡ଼୍ ଲଗା ହେଇଛି ଲେମ୍ବୁ ଗଛ, ତାପରେ ଲେମ୍ବୁ ଗଛ, ଟରାଟ ଫୁଲ, ମନ୍ଦାର ଫୁଲ। ଏ ସାଇଡ଼୍ ପୁରା ଗୁଆ ଗଛ ମଧ୍ୟ ଲଗା ହେଇଛି ପୁରା ଧାଡ଼ି ହେଇକି। ପାଖାପାଖି ଆସିଲାଣି। ଆପଣମାନଙ୍କୁ ମେନ୍ ଜିନିଷଟା କ'ଣ ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମଜା ଲାଗିବ। କ'ଣ ଆଉ ଆପଣମାନଙ୍କୁ ଦେଖେଇବି ଭାବୁଛି। ଲଙ୍କା ହେଇଛି, ଫେବୃଆରୀ। ଏବେ ଜାଣୁଥିବେ ଲଙ୍କା ରେଟ୍ କେତେ। ଗଛରେ ଲଙ୍କା ହେଇଛି, ମୁଁ ଏଯାଏଁ ଦେଖିନଥିଲି ଲଙ୍କା ହେଇଛି ବୋଲି। ଦେଖିଥିଲେ, ଆସିଲିନି 2 ଦିନ ହେବ, ସେ ନଥାନ୍ତା। ଆଉ ଆପଣମାନଙ୍କୁ ଦେଖାଉଛି। ନା ନା, ଲଙ୍କା ନା ଲଙ୍କା, ସେ ଯାହା ହଉଥାଉ, ମୋର ଅଭ୍ୟାସ ଯାଇଯାଇଛି, ମୁଁ ସେଇଆ କହିଦେଉଛି। ଲଙ୍କା ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଲଙ୍କା ରେଟ୍ ଏତେ, ଟମାଟୋ ରେଟ୍ ଏତେ, ତଥାପି ଆପଣମାନଙ୍କୁ ମୁଁ ଦେଖାଉଛି। କେହି ନଜର ପକେଇବୁନି ମୋ ଲଙ୍କା ଉପରେ, ବୁଝିଲେ? ନହେଲେ ମୁଁ ଖାଇବି କ'ଣ, ତୁମମାନଙ୍କୁ ଦେବି କ'ଣ? ମୁଁ ଖାଇବି, କାରଣ ମୁଁ ବହୁତ ରାଗ ଖାଏ। ମୁଁ ଖାଇବି, ତୁମମାନଙ୍କୁ ଦେବିନି। ସବୁ ଜିନିଷ ଫାଷ୍ଟ ଦିଏ, କିନ୍ତୁ ଏଇଟା ଦେବିନି। ଅଳ୍ପ ହେଇଛି, ସରିଯିବ ଆପଣମାନଙ୍କୁ ଦେଲେ। କି କଥା କହୁଛନ୍ତି? ଆପଣମାନଙ୍କୁ ଦେଖାଉଛି, ଲଙ୍କା ହେଇଛି, କଳା କଳା ଲଙ୍କା ତ ହେଇଛି। ଦେଖନ୍ତୁ, ନଜର ପକେଇବେନି, କହିଦେଉଛି। ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ ମୋତେ କହିବେ ଏଇଟା କ'ଣ। ଗୋଟେ ଗୋଟେ ବି ଉଡ଼ୁଛି, ଯଦି ଗୋଟେ ମାରିଦେବ ଯିବ। ଆପଣମାନେ ମୋତେ ଏଇଟା ଚିହ୍ନିକି କହିବେ ଏଇଟା କ'ଣ ବୋଲି। ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ କହୁଛି। ଏଇଟା ହେଉଛି ଏ ଯେଉଁ ଘରେ ଯେଉଁ ତିଆରି କରନ୍ତି ମହୁ, ମହୁ କ'ଣ, ବହୁ ମହୁ, ମହୁମାଛି ବକ୍ସ, ସେଇଟା ଘରେ ତିଆରି ହେଉଛି। ଏଇଟା ଗୋଟେ ହେଇଛି, ଆଉ ସେଇଠି ମଧ୍ୟ ଗୋଟେ ହେଇଛି, ତା ପାଖକୁ ମଧ୍ୟ ଯାଉଛି ମୁଁ। ଆସ୍ତେ ଆସ୍ତେ ପାଦ ପକଉଛି, କାହାନ୍ତେ ଗୋଟେ ଗୋଟେ ଥିବ ଯଦି ଟୁଙ୍ଗ କରିଦବ ନା। ଏଡ଼େ ବଡ଼ ଲେମ୍ବୁ ଗଛ ହେଲାଣି, ଲେମ୍ବୁ କାଇଁ ବା? ସେଇଠି ଦେଖନ୍ତୁ, ସେଇଠି ଦୁଇଟା ଲେମ୍ବୁ ହେଇଛି। ହେଇ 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 ହେଇ, ଏବେ ପାଇଲି ମୁଁ। ଲେମ୍ବୁ ହେଇଛି ସେଠି, ଗୋଟେ ଲେମ୍ବୁ ହେଇଛି, ତା ଭିତରକୁ ଆଉ ଯିବିନି। ଲେମ୍ବୁ ବହୁତ ଫଳିଲାଣି, କେତେ ବି ବୋଧେ ଖାଇସାରିଲୁଣି। ଏ ଗଛରେ ଯାଇକି ଚାଉଳିଆ ଫଳିନି, ଫଳିବ। ଏତେ ବଡ଼ ବୁଢ଼ା ହେଲାଣି, ଏ ଯାଏଁ ଫଳିନି। ଆପଣମାନଙ୍କୁ ଏଇ ମହୁମାଛି ବକ୍ସ ପାଖକୁ ନେଇକି ଯାଉଛି। ମହୁମାଛି ମଧ୍ୟ ଉଡ଼ୁଛନ୍ତି, ଆପଣମାନଙ୍କୁ ପୁରା ଦେଖାଉଛି। ଆପଣମାନେ ଦେଖିପାରୁଥିବେ କି ନାହିଁ, ଟିକେ ଟିକେ ଦେଖନ୍ତୁ। ମାରିଦେବ ଯଦି ଜୀବନ ଛାଡ଼ିଯିବ ପୁରା। ଦେଖନ୍ତୁ, ଆପଣମାନଙ୍କୁ ଭାବୁଛି ଏଇଟା ଖୋଲିକି ଦେଖେଇବି ବୋଲି। ବାକ୍ସ ଖୋଲୁଛି ମୁଁ ନୁହଁ, ମମି ଖୋଲୁଛନ୍ତି। ପୁରା ଖୋଲି ହେବନି, ମହୁ ଫେଣା ହେଇଯାଇଛି ନା। ଦେଖନ୍ତୁ ଆପଣମାନେ, ମହୁ ଫେଣା କେମିତି ହେଇଛି। ମହୁ ଖୋଲିବ କେମିତି? ମହୁ ବାହାର କର କେମିତି? ମାରିବନି ତ? ମତେ ଭାରି ଡର ଲାଗୁଛି। ବାଗେଇକି ରିକ୍ସ କାମ। ଆପଣମାନଙ୍କୁ ଦେଖାଉଛି, ଫେଣା ଭିତରେ ହେଇଛି। ଦେଖନ୍ତୁ ମହୁମାଛି ବି। ଏଇଟା କ'ଣ, କେମିତି ଖୋଲିବ ପୁଣି ମହୁମାଛି? ମହୁ କେମିତି ଖୋଲ ପୁଣି? ପଛରେ କହିବୁ, ମୁନାକୁ କହିବୁ ନା ସୁଟିଂ କରିନି ତ। ସୁଟିଂ କରୁଛି ନା। ମହୁ କେମିତି ଖୋଲା ହବ ପୁଣି? ମହୁ ବାହାରିବ କେମିତି? ମହୁ ଯେ ଫେଣାରୁ ବାହାରିବ, ତାକୁ ହେଇଗଲା ପରେ। ଏବେ ହେଇଛି ନାଇଁ ଜାଣିବା କେମିତି? ଖୋଲୁନୁ ପୁରା। ନା, ହବନି, ସେ ମାରି ପକେଇବେ। ମାରି ପକେଇବେ ମମି କହୁଛି। ସେଥିପାଇଁ ଆପଣମାନଙ୍କୁ ଫୁଲ୍ ଦେଖେଇ ପାରିଲିନି, ଏତିକି ଦେଖେଇଲି। ଆପଣମାନଙ୍କୁ ଦେଖିଲି ମହୁମାଛି ବକ୍ସ କେମିତି ଖୋଲାଯାଏ। ମମି ଯେତେବେଳେ ଖୋଲୁଥିଲା ମୋତେ ଡର ଲାଗୁଥିଲା। ତାର ଅଭ୍ୟାସ ହେଇଗଲାଣି, ଟ୍ରେନିଂ ନେଇକି ଆସି ତାର ଅଭ୍ୟାସ ହେଇଗଲାଣି। ମୋତେ ଡର ଲାଗୁଥିଲା, ମୁଁ ପାଖରେ ଅଛି, ମୋତେ ଯାଇକି କାମୁଡ଼ି ଦେବ କି? ମହୁମାଛି କାମୁଡ଼ିଲେ କେତେ କଷ୍ଟ ଆପଣମାନେ ଜାଣିଥିବେ ତ। ଆପଣମାନଙ୍କୁ ଦେଖେଇଲି ତାକୁ କ'ଣ ମମି ଯେଉଁ ତାଟିଆରେ ଚିନି ପାଣି କରିକି ସବୁ କ'ଣ ଦିଏ, କ'ଣ ହୁଏ ମୁଁ ବି ଜାଣିନି। ଏମିତି ସବୁ ଏମିତି ହୁଏ। ଏମିତି ଦୁଇଟା ବକ୍ସ ପଡ଼ିଛି, ତା ଦେହରୁ ମମି ତା ଦେହରୁ କେତେ ଥର ମହୁ ବି ବାହାର କରିସାରିଲାଣି। ଦେଇଥିଲା, ମୁଁ ଖାଇଥିଲି, ଭଲ ଲାଗୁଛି, ଭଲ ଅରିଜିନାଲ୍ ମହୁ। କହିଲେ ବହୁତ ଯେତେବେଳେ ବାହାର କରିବ ମୋତେ ଦେବୁ, ମୋର ଦରକାର। ହଁ, ତୁ ନେବୁ ଆଉ ତୁ। ଏଇଟା ହେଉଛି ଦାଣ୍ଡ ପଟ ରାସ୍ତାଟା, ପୁରା ସାଇଡ଼ରେ।